नमस्कार मु स्मृति लग्ना मतरे आज विषय वस्तु हेउची बिरयानी दे बांग्लादेश हाइदर बांग्लादेश फेरार हो जाइछे चर्चा वर्तमान जोर धरिछी एवं ए चर्चा रे ब्रेक एथि पई लागो नाही वर्तमान सुधा गृह विभाग तरफ रु पुलिस डीजी को तरफ रु कोनोसे प्रतिक्रिया सामना को आसी नाही समस्त जेमति नीरव दृष्टा साजिछंती एवं षडयंत्र पूर्वरु होईछि गोटे ब्लूप्रिंट प्रस्तुत करा जाइछि हाइदर को खसेबा पई फेरार हेबा पई ताकु सहाय्य करा जायछि एमिति अनेक प्रश्न सामना को आसुछि प्रश्नर कोन से उत्तर एबे पर्यंत मिले नाही जेमति कि प्रश्न रहुछि जे काहे कि हाइदर को जोई चर्चा करा जाउथला काहे कि सेठारे जणे सुरक्षाकर्मी रहिथिले पुलिस बाराक रे न रही सुरक्षाकर्मी माने काहे कि लॉज रे रहिथिले एमिति गुडाय प्रश्न सामना को आसुछि जहां संदेह करबा पई बाध्य करुछि एहा पछरे कोनसे बड़ ऑफिसर को हाथ निश्चय रहिछि ए बाबद रे आलोचना करबा पई एक्स डीजी गोपाल नंद मो सहित जोड़ी होती सर स्वागत करुच्छे आपण को अर्गस को केमते देखुचंत पूरा घटना को तो जहाँ सब घटी जाए थी अपन माने जानती अपन का मीडिया माध्यम रे लोक माने भी जानो तो बर्तन मुख्य दायित्व होती पुलिस रो जे कौन से मते तक धरिवे को पड़े जे तो खसी जाए थी एवं बाहर से आसी उठ रही थी ତାକୁ ଜାଣିବା ପାଇଁ ପୋଲିସ ମଧ୍ୟ ଉଦ୍ୟମ କରୁଛି ଯାହା ଆମେ ମିଡିଆ ମାଧ୍ୟମରେ ଜାଣୁଛୁ ଏବଂ ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରୁଥିବେ ତଥା ସଫଳତା ମିଳିଲେ ଲୋକ ହୁଏତ ଆପ୍ରିସିଏଟ୍ କରିବେ ସେପର୍ଯ୍ୟନ୍ତ ସଫଳତା ମିଳିନି ସମାଲୋଚନା ଶୁଣିବାକୁ ପଡିବ କିନ୍ତୁ ଏଠି ମୁଁ କହିବାକୁ ଚାହେଁ ହାଇଦର ଜେଲରେ ଥିଲାବେଳେ ଏଇଟା ଗୋଟେ କାଲକୁଲେଟେଡ୍ ରିସ୍କ ହେଇଛି ତାର ଦୁଇଟା କେସରେ ଆଜୀବନ କାରାଦଣ୍ଡ ହେଇଛି ସେ ଜାଣିଛି ଜୀବନଟା ଯାକ ସେ ଜେଲରେ ରହିବ ତାଛଡ଼ା ଆଉ କେତେ ଗୋଟେ କେସରେ ମଧ୍ୟ ଫଳ ଏପର୍ଯ୍ୟନ୍ତ ଜଣାନାହିଁ ପରେ କଣ ହବ ସେଟା ଦେଖାଯିବ ତେଣୁ ସେ ଜାଣିଛି ଜୀବନଟା ଯାକ ଜେଲରେ ରହିବା ପରିବର୍ତ୍ତେ ଗୋଟେ ରିସ୍କ ନେଇ ବାହାରକୁ ଚାଲିଗଲେ ହୁଏତ ସେ ଗୋଟେ ମୁକ୍ତ ଜୀବନଯାପନ କରିବ ତାର ପରିଚୟ ପରିବର୍ତ୍ତନ କରିକିରି ସେଟା ଗୋଟେ ରହିବାକୁ ଚାହୁଁଛି ଏବଂ ସେଥିରେ ସେ ସଫଳ ହେଇଛି ଏବଂ ସଫଳ ହେଲା ପରେ ବର୍ତ୍ତମାନ ପୋଲିସର ଦାୟିତ୍ୱ ବଢିଯାଇଛି ତାକୁ ଧରିକିରି ପୁଣି ଜେଲରେ ରଖିବାକୁ ପଡିବ ଶ୍ରୀଯୁକ୍ତ ନନ୍ଦ ଇଏ ତ ଗୋଟେ ଛୋଟ ମୋଟ ଅପରାଧ ନୁହଁ ଜଣେ ଗ୍ୟାଙ୍ଗଷ୍ଟର ଏବଂ ଗ୍ୟାଙ୍ଗଷ୍ଟରକୁ ଜଗିବା ପାଇଁ ଯୋଉ ସୁରକ୍ଷା କର୍ମୀ ରହିଥିଲେ ତାଙ୍କ ବିଶ୍ୱାସ ଜିତିବାରେ ତାଙ୍କ ସହିତ ବନ୍ଧୁତା କରିପାରେ ବିରିୟାନୀ ଦେବାରେ ଏବଂ ଗୋଟେ ସମ୍ପର୍କ ଗଢିବାରେ କେମିତି ସଫଳ ହେଲା ହାଇଦର ଏବଂ କାହିଁକି ଗୋଟେ ଗ୍ୟାଙ୍ଗଷ୍ଟରକୁ ଏତେ ସହଜିଆ ଭାବରେ ଗ୍ରହଣ କରାଗଲା ନିଶ୍ଚିତ ଭାବରେ କେତେ ଲୋକଙ୍କର ଅବହେଳା ଥିବ କେହି ହୁଏତ ତା ସାଙ୍ଗେ ସାମିଲ ଥିବେ ବାହାର ଲୋକ ୟାକୁବ ବୋଲି ଯୋଉ ଅଭିଯୁକ୍ତ ବା କ୍ରିମିନାଲ ସେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛି ବୋଲି ଯାହା ଜଣାପଡୁଛି ତେଣୁ କିଏ ସମ୍ପୃକ୍ତ ଅଛନ୍ତି କିପରି ଖସିଲା ବହୁତ ଲୋକଙ୍କୁ ତ ପଚରାଯିବ ଏ ବାବଦରେ ଇନକ୍ୱାରୀରେ ସାମିଲ କରିବାକୁ ସମ୍ବଲପୁର ପୋଲିସ ବୁର୍ଲା ମେଡିକାଲ କଲେଜ ତାପରେ ଆମର ଜେଲ କର୍ତ୍ତୃପକ୍ଷ କଟକ ପୋଲିସ ଏବଂ କଟକରେ ଯୋଉ ମେଡିକାଲ କଲେଜରେ ଯୋଉମାନେ ତା ଦାୟିତ୍ୱରେ ଥିଲେ ସୁରକ୍ଷା କର୍ମୀ ଏ ସମସ୍ତଙ୍କୁ ତ ପଚରାଯିବ ଏବଂ ତାହାର କଣ କମିଶନ କମିଶନ ରହିଛି ଅବହେଳା ରହିଛି ବା କନାଇଭାନ୍ସ ରହିଛି ସେଟା ତଦନ୍ତ ପରେ ଜଣାପଡିବ କିନ୍ତୁ ପୋଲିସ ଆଗରେ ବର୍ତ୍ତମାନ ପ୍ରଥମ ଦାୟିତ୍ୱ ହେଲା ଯେ ତାକୁ କୌଣସି ମତେ ଧରିବାକୁ ପଡିବ ମୁଁ ନିଶ୍ଚିତ ଭାବରେ କହିପାରେ ଯେ ସେ ଏଇ କଟକ ବା କେନ୍ଦ୍ରାପଡା ତାର ଯୋଉଟା ଅପରେସନ ଏରିଆ ସେଠି କେବେ ସେ ରହିବନି ଲୋକ ଜାଣିଛନ୍ତି ସେ ଧରା ପଡ଼ିଯିବ ତେଣୁ ସେ ନିଶ୍ଚିତ ଭାବରେ ଗୋଟେ ମୁକ୍ତ ଜୀବନଯାପନ କରିବାକୁ ହେଲେ କଟକ ବାହାରୁ ବା ଓଡ଼ିଶା ବାହାରକୁ ହୁଏତ ସେ ଚାଲିଯାଇ ଥାଇପାରେ ଅନ୍ୟ ଜାଗାରେ ସେ ରହିବ ଇନକଗ୍ନିଟୋ ବା ତାର ପରିଚୟ ବଦଳେଇକି ରହିବ ସେ ମୁକ୍ତି ଚାହେଁ ଜେଲରୁ କୌଣସି ମତେ ଖସିବା ପାଇଁ ଏବଂ ଏବେ ଯେତେ ଦିନ ସେ ବାହାରେ ରହିପାରିବ ସେ ଭାବିବ ଯେ ସେଟା ତାର ଗୋଟେ ପରିବର୍ତ୍ତନ ବୋଲି ସେ ଭାବିବ ଭଲ ଦିଗରେ ତେଣୁ ବର୍ତ୍ତମାନ ସେ ମୁଁ ନିଶ୍ଚିତ ଭାବରେ କହିପାରେ ସେ କଟକ ଅଞ୍ଚଳରେ ନଥିବ ଓଡ଼ିଶା ଛାଡ଼ିଦେଇ ଚାଲିଯାଇଥାଏ ମଧ୍ୟ ପୋଲିସ ତା ପଛରେ ଅଛନ୍ତି ଆଜିକାଲି ମଧ୍ୟ ଏଇ ଯୋଉ ମୋବାଇଲ ସାହାଯ୍ୟରେ ମଧ୍ୟ ଟ୍ରେସ୍ କରିହଉଛି କିଏ କୁଆଡେ ଗଲା ହୁଏତ ମୁଁ ଭାବୁଛି ପୋଲିସ ସଫଳତା ପାଇପାରେ ଶ୍ରୀଯୁକ୍ତ ନନ୍ଦ ଗୋଟିଏ କଥା ଯେତେବେଳେ ଘଟଣା ଘଟିଲା 2 ଘଣ୍ଟା ପରେ ପୋଲିସ ଛାନଭିନ ଆରମ୍ଭ କଲା ଏବଂ 2 ଘଣ୍ଟାର ସମୟ ପର୍ଯ୍ୟାପ୍ତ ନଥିଲା କି କେନ୍ଦ୍ରାପଡ଼ା ଯିବା ପାଇଁ 70 କିଲୋମିଟର କେନ୍ଦ୍ରାପଡ଼ାରେ ତାର ନେଟୱାର୍କ ଖୁବ୍ ଭଲ ରହିଛି ଏବଂ ତାପରେ ବାଂଲାଦେଶ ଯିବା ପାଇଁ ଜଳପଥରେ 4ରୁ 5 ଘଣ୍ଟା ସମୟ ଲାଗିଛି ଏ କଥା ଚର୍ଚ୍ଚା ହେଉଛି ଯେ ସେ ଜମ୍ବୁ ଦେଇ ବାଂଲାଦେଶ ଯାଇଛି
ସେଇଟା ପରେ ଜଣାପଡୁଛି ପୋଲିସ ହାତରେ ଯଦି ଖବର ଥାନ୍ତା ଆଗୁଆ ପୋଲିସ ନିଶ୍ଚିନ୍ତ ଭାବରେ ତାକୁ ଗିରଫ କରିଥାନ୍ତା କାରଣ ଏଇଟା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଆମେ ଯେତେ ବ୍ୟସ୍ତ ନୁହେଁ ପୋଲିସ ମଧ୍ୟ ବ୍ୟସ୍ତ ହଉଥିବ ତାକୁ କୌଣସି ମତେ ଧରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ବଡ଼ ବଡ଼ ଅଫିସର ସେମାନେ ମଧ୍ୟ ଏ ବିଷୟରେ ତତ୍ପରତା ଦେଖାଇଛନ୍ତି ମୁଁ ଭାବୁଛି ସେମାନେ ଯଦି ସଫଳତା ପାଇବେ ଏ ପ୍ରକାର ସମାଲୋଚନା ଆଉ ହବନି ତାପରେ ତ ତଦନ୍ତ ନିଶ୍ଚିନ୍ତ ହବ କିପରି ଘଟିଲା କିଏ ତାକୁ କଲା ବୁର୍ଲାରୁ କାହିଁ କଟକ ଅଣାଗଲା କଟକ ଅଣିବା ଭିତରେ କି ପ୍ରକାର ସ୍ୱୀକୃତି ବ୍ୟବସ୍ଥା ଥିଲା ଏବଂ ସିକ୍ୟୁରିଟି ଲୋକମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଥିଲା ସମ୍ବଲପୁର ଏବଂ କଟକ ଭିତରେ କୋଅର୍ଡିନେସନ କିପରି ଥିଲା ଜେଲ ସହିତ କେମିତି କୋଅର୍ଡିନେସନ ଏଇ ସବୁ କଥା ପୋଷ୍ଟମର୍ଟମ ପରେ କରାଯିବ କିନ୍ତୁ ବର୍ତ୍ତମାନ ଦାୟିତ୍ୱ ହଉଛି ପୋଲିସର କୌଣସି ମତେ ତାକୁ ଗିରଫ କରିବା ଏବଂ ଗିରଫ କରିବା ଏତେ ସହଜ ହେଇନପାରେ କିନ୍ତୁ ପୋଲିସ ଚେଷ୍ଟା ଯଦି ଜାରି ରଖିଛି ନିଶ୍ଚିତ ଭାବରେ ମୁଁ ଭାବୁଛି ଦିନେ ନା ଦିନେ ସେ ଧରା ପଡିବ ହୁଏତ ଟିକେ ସମୟ ଲାଗିପାରେ ଆଚ୍ଛା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମାଲୋଚନା କରାଯାଉଛି ଏ ସମାଲୋଚନାର ଗୁରୁତ୍ୱକୁ ଆପଣ କେମିତି ଦେଖନ୍ତି ସମାଲୋଚନା କ'ଣ ଭିତ୍ତିହୀନ କି ଅନେକ ଜାଗାରେ ଦେଖିବାକୁ ମିଳୁଛି ପୋଲିସର ଦୁର୍ବଳତା ପଦାରେ ପଡିଛି ଏବଂ ପୋଲିସ ଅବହେଳା କରିଛି ଏ କଥାକୁ ଆପଣ ସ୍ୱୀକାର କରିବେ ନା ନାହିଁ ସମାଲୋଚନାକୁ ମୁଁ ମନା କରୁନି ସମାଲୋଚନା କରାଯାଇପାରେ କିନ୍ତୁ ବର୍ତ୍ତମାନ ସମୟଟାରେ ବର୍ତ୍ତମାନ ଆମେ କନସେନ୍ଟ୍ରେଟ କରିବା ଦରକାର କିପରି ଧରା ପଡିବ ଏବଂ ପୋଲିସ କୁ ପ୍ରକାର ସହାୟତା ସବୁ ଦିଗରୁ ସବୁଆଡୁ ମିଳିବା ଦରକାର କେବଳ ପୋଲିସ ଉପରେ ଛାଡିଦେଲେ ହବନି ଜନସାଧାରଣଙ୍କର ମଧ୍ୟ ଦାୟିତ୍ୱ ଅଛି କୋଉ ବସ୍ତିରେ ସେ ରହୁଛି ତାହେଲେ ମଧ୍ୟ ପୋଲିସ ଖବର ଦେଲେ ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବ ମୁଁ କହୁନି ସମାଲୋଚନା କରିବାର ଅଧିକାର ଅଛି ମିଡିଆରେ କିନ୍ତୁ ବର୍ତ୍ତମାନ ସମୟରେ ଟିକେ ସେଟାକୁ ସ୍ଥଗିତ ରଖି କନସେନ୍ଟ୍ରେଟ କରାଯାଉ କେମିତି ସେ ଧରା ହବ ତାପରେ କିଏ ଭୁଲ ବା ଠିକ କରିଛି ବା ଅବହେଳା କରିଛି ବା ତାଙ୍କ ସାଙ୍ଗେ ମିଶିକିରି ତା ପ୍ଲାନରେ ଅଛି ଏସବୁ ତ ଲୋକଲୋଚନକୁ ଆସିଯିବ ନିଶ୍ଚିତ ଆସିବ ଏବଂ ସେତେବେଳେ ମଧ୍ୟ ଆପଣମାନେ ଏଇ କଥାକୁ ମଧ୍ୟ କହିପାରିବେ କିଛି ଅସୁବିଧା ନାହିଁ ଏବଂ ଗୁଡ଼ାଏ ପ୍ରଶ୍ନ ଭିତରେ ଏ ପ୍ରଶ୍ନ ମଧ୍ୟ ରହୁଛି ସାଧାରଣ ଜନତାଙ୍କ ପାଇଁ କ୍ୟାବିନ୍ ମିଳିବା ବହୁତ କଷ୍ଟକର ପାଞ୍ଚ ଛଅ ଦିନ ଧରି ରୋଗୀ ବାହାରେ ଅପେକ୍ଷା କରି ରହୁଛନ୍ତି ଆମ ପାଳି କେତେବେଳେ ଆସିବ ଏବଂ ଗ୍ୟାଙ୍ଗଷ୍ଟରକୁ ଜୋଇଁ ଚର୍ଚ୍ଚା ଭଳିଆ ତାକୁ କ୍ୟାବିନ୍ ମିଳିଯାଉଛି ଏବଂ ବିରିୟାନୀ ମିଳିଯାଉଛି ତା ସମ୍ପର୍କୀୟ ଆସୁଛନ୍ତି ତାକୁ ଦେଖା କରିକି ଯାଉଛନ୍ତି ଏବଂ ସିଏ ଯେଉଁ ପ୍ଲାନ୍ ବନେଇଥିଲା ସେଥିରେ ସଫଳ ହେଉଛି କେଉଁଠି ନା କେଉଁଠି ପଛରେ ଗୋଟେ ହେଲ୍ପିଂ ହ୍ୟାଣ୍ଡ ତା ପାଇଁ ଷ୍ଟ୍ରଙ୍ଗ ଭାବରେ କାମ କରୁନି କି ଯିଏ ଏ ପ୍ଲାନକୁ ସକ୍ସେସ କରିଛି ବା ଷଡ଼ଯନ୍ତ୍ରକୁ ଗୋଟେ ସଫଳତା ରୂପ ଦେଇଛି ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ ନିଶ୍ଚିତ ଭାବରେ କେତେ ଲୋକ ସାହାଯ୍ୟ କରିଛନ୍ତି ସେ ସରକାରୀ ହେଇପାରନ୍ତି ବେସରକାରୀ ହେଇପାରନ୍ତି ଏଇଟା ଦେଖନ୍ତୁ କେତେ ଗୁଡ଼ିଏ ଏଜେନ୍ସି ସେଥିରେ ସମ୍ପୃକ୍ତ ସମ୍ବଲପୁର ପୋଲିସ ବୁର୍ଲା ମେଡିକାଲ କଲେଜ କଟକ ପୋଲିସ ଏବଂ କଟକ ମେଡିକାଲ କଲେଜ ଜେଲ କର୍ତ୍ତୃପକ୍ଷ ଏ ସମସ୍ତଙ୍କର ନ୍ୟାଚୁରାଲି ଦାୟିତ୍ୱ ରହିଛି ଏବଂ ଦାୟିତ୍ୱ କିଏ କିପରି ତୁଲେଇଛି ସେସବୁ ତଦନ୍ତରେ ଜଣାପଡିବ କିନ୍ତୁ ବର୍ତ୍ତମାନ ସମୟ ହଉଛି ପୋଲିସକୁ ଆହୁରି ଉତ୍ସାହିତ କରାଯାଉ ପୋଲିସ କୌଣସି ମତେ ତାକୁ ଗିରଫ କରନ୍ତୁ ଏବଂ ସତ୍ୟଟା ଲୋକଲୋଚନକୁ ଆସୁ ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ହାଇଦରର ପତ୍ନୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ସାମ୍ନାରେ ତାଙ୍କର ଅଭିଯୋଗ ରହିଥିଲା ଯେ ମୋ ସ୍ୱାମୀଙ୍କୁ ଫେରାର କରି ଦିଆଯାଇଛି ସେ ନିଜେ ଫେରାର ହୋଇନାହାନ୍ତି ଏବଂ ଏହା ପଛରେ କାରଣ ହେଉଛି ଏନକାଉଣ୍ଟର ଏ ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖିବେ ଏଇଟା ଗ୍ରହଣୀୟ ନୁହେଁ ହଉଛି ଏନକାଉଣ୍ଟର କରିବାର ଥିଲେ ସେ ଆଗରୁ ତ ଏନକାଉଣ୍ଟର କରିପାରିଥାନ୍ତେ ଆଉ ଏନକାଉଣ୍ଟର ତ ମୁଁ ତ କହିବି ମୋ ମତରେ ଏନକାଉଣ୍ଟର କେବେ ଆଇନ ସମ୍ମତ ନୁହେଁ ଏନକାଉଣ୍ଟର କୋଉଠି ଆଇନ ବହିରେ ଏନକାଉଣ୍ଟର ଶବ୍ଦ ବି ନାହିଁ କିନ୍ତୁ ଏହା ଅଛି ଯେ ଯଦି ଗୋଟେ ଅଭିଯୁକ୍ତ ବା କ୍ରିମିନାଲକୁ ଧରିବା ପାଇଁ ବା ଗିରଫ କରିବା ପାଇଁ ପୋଲିସ ଉଦ୍ୟମ କରେ ଯଦି ରେଜିଷ୍ଟ କରେ ଏବଂ ସେ ଅଫେନ୍ସ ଯଦି ଲାଇଫ ଇମ୍ପ୍ରିଜନମେଣ୍ଟ ବା ଫାଶୀ ଦଣ୍ଡ ଥିବ ତାହେଲେ ପୋଲିସ ହୁଏତ ବଳ ପ୍ରୟୋଗ କରିପାରେ ତେଣୁ ଏଇସବୁ ବିଷୟ ଆଇନରେ ଅଛି ଏନକାଉଣ୍ଟର କରିକିରି ମାରିଦେବା ଏଇଟା ଆଇନ ସମ୍ମତ ନୁହେଁ ସେଟା ମର୍ଡର କେସ୍ରେ ଅଛି ଆଚ୍ଛା ତ ଏ ଷ୍ଟେଟମେଣ୍ଟର ଗୁରୁତ୍ୱ ନାହିଁ ବୋଲି ଆପଣ କହୁଛନ୍ତି କିନ୍ତୁ ଯେତେବେଳେ ହାଇଦର ଖସି ଯାଇଥିଲା ତାପରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି କେମିତି ଖୋଜାଖୋଜି କରାଯାଉଛି ଅର୍ଗସ୍ ତାର ମଧ୍ୟ ଖବର ପ୍ରସାରଣ କରିଥିଲା କେନ୍ଦ୍ରାପଡ଼ାରେ ଏକ ଭିଜୁଆଲ ସାମ୍ନାକୁ ଆସିଲା ଯେଉଁଠି ପୋଲିସ କର୍ମଚାରୀମାନେ ଗାଡ଼ି ଅଟକାଉଛନ୍ତି ଏବଂ ଗାଡ଼ି ଚାଳକଙ୍କୁ ହସି ହସି ପଚାରୁଛନ୍ତି ଗାଡ଼ିରେ ହାଇଦର ବସିଛି କି ତାପରେ ଗାଡ଼ି ଚାଳକଙ୍କୁ ସେମାନେ ଛାଡ଼ି ଦେଉଛନ୍ତି ତ ଖବରକୁ ଏତିକି ଗୁରୁତ୍ୱର ସହିତ ଗ୍ରହଣ କରାଯାଉଛି ଯାହା ଓଡ଼ିଶା ପାଇଁ ଏତେ ସମ୍ବେଦନଶୀଳ ଘଟଣା ପୋଲିସ ନିଶ୍ଚିନ୍ତ ଭାବରେ ଏଟା ଗୁରୁତ୍ୱର ନଉଛନ୍ତି କିଏ କୋଉଠି ଚେକିଂ କଲାବେଳେ କଣ କହିଲା ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ଯାହା ଦେଖୁଛୁ ବା ମିଡିଆରେ ଦେଖୁଛୁ
ପୋଲିସ କର୍ତ୍ତୃପକ୍ଷ ଏ ବିଷୟରେ ସଚେତନ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ନଉଛନ୍ତି। ସଫଳତା ମିଳିଲେ ହୁଏତ ଆପଣମାନେ ବି ପ୍ରଶଂସା କରିବେ, ହୁଏତ ସମୟ ଲାଗିପାରେ କିନ୍ତୁ ଧରା ପଡିବ ବୋଲି ମୁଁ ଆଶା କରୁଛି। ହୁଏତ ଓଡ଼ିଶାରେ ସମ୍ଭବ ନ ହେଇପାରେ, ହୁଏତ ବାହାରକୁ ଯଦି ଯାଇଥିବ ମଧ୍ୟ ପୋଲିସ ତାକୁ ଗିରଫ କରିପାରେ, ବାଂଲାଦେଶ ଯଦି ଯାଇଥିବ ବୋଲି ଯାହା କୁହାଯାଉଛି ଆଶଙ୍କା କରାହଉଛି। କିଛି ମାତ୍ର କିଛି ଇଣ୍ଟରପୋଲ ମାଧ୍ୟମ ସାହାଯ୍ୟ ନେଇ ପୋଲିସ ଜୀବନରେ ତ ବହୁତ ଲେସନ ଏମିତି ମିଳେ, କିନ୍ତୁ ଏ କ୍ଷେତ୍ରରେ ଯେହେତୁ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ, ଆଗରୁ ମଧ୍ୟ ସେ ବହୁତ କେସରେ ଇନଭଲ୍ଭ ଥିଲା, ତେଣୁ ତା କ୍ଷେତ୍ରରେ ପୋଲିସ ନିଶ୍ଚିତ ଭାବରେ ତତ୍ପରତା ଦେଖଉଛି, ଦେଖେଇବ ଏବଂ ଏଇଟାକୁ ଲେସନ ତ ପୋଲିସ ଜୀବନରେ ବହୁତ କ୍ଷେତ୍ରରେ ଲେସନ ମିଳେ ଏବଂ ସେଥିରୁ ଲେସନରୁ ଶିକ୍ଷା ମିଳିଲେ ଏବଂ ଭଲ କାମ କରିଲେ ଆହୁରି ଭଲ। ଯେ ଲେସନ ଯେ ହିଷ୍ଟ୍ରିରୁ ଇତିହାସରୁ ଯେ ଲେସନ ପାଏନି ସେ କେବେ ଭଲ କରିବନି, ତେଣୁ ଆମେ ଏଇଟାକୁ ଲେସନ ହିସାବରେ ନେବା କଥା। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଡିଟେଲରେ ଆମେ ଆଲୋଚନା କରୁଥିଲୁ। ତାଙ୍କର ମଧ୍ୟ ଏହି କହିବା କଥା ରହିଥିଲା ଯେ ସମାଲୋଚନା ବର୍ତ୍ତମାନ ସମୟରେ କରାଯାଉଛି, ଗୁରୁତ୍ୱ ମଧ୍ୟ ଦିଆଯାଉଛି ହାଇଦର କିଭଳି ଧରା ପଡ଼ିବ, କିନ୍ତୁ ଅବହେଳା ନିଶ୍ଚିତ ଭାବରେ ରହିଛି। କେଉଁ ସ୍ତରରେ ଅବହେଳା ରହିଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଅବହେଳା ଚରମ ସୀମାରେ ରହିଛି ଯେଉଁଥିପାଇଁ ଏମିତି ଏକ ଘଟଣା ସାମ୍ନାକୁ ଆସିଲା। ବିଶ୍ୱଜିତଙ୍କ ପାଖକୁ ଯିବା, କଟକ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହିତ। ବିଶ୍ୱଜିତ, ହାଇଦରର ପୂର୍ବରୁ ଅନେକ ଇତିହାସ ରହିଛି, ସିଏ ପାଣି ତଳେ ତିନି ଦିନ ଲୁଚି ରହିପାରିଥିଲା, ସିଏ ଜେଲରେ ରହିବା ପରେ ବାହାରେ କ୍ରାଇମ୍ ଅପରେଟ୍ କରିପାରୁଥିଲା, ତାପରେ ବି ତା ସହିତ ବନ୍ଧୁତା କରିବା ଏବଂ ବିରିୟାନୀ ଦେଇ ବାଂଲାଦେଶ ପଳେଇବାରେ ସେ ସକ୍ଷମ ହେଲା ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, କିନ୍ତୁ ଆଶ୍ଚର୍ଯ୍ୟର କଥା କୌଣସି ପ୍ରତିକ୍ରିୟା ଗୃହ ବିଭାଗ ତରଫରୁ ବା ପୋଲିସ ବିଭାଗ ତରଫରୁ ସାମ୍ନାକୁ ଆସୁନାହିଁ। ନିଶ୍ଚିତ ଭାବରେ ଦେଖନ୍ତୁ, ହାଇଦର ଗୋଟେ ଛୋଟ ଅପରାଧୀ ନୁହେଁ, ତା'ର ଅନେକ ଅପରାଧିକ କାର୍ଯ୍ୟ ମଧ୍ୟ ଓଡ଼ିଶା ପୁରା ଦେଖିଛି ଏବଂ ପୋଲିସ ବିଭାଗ ମଧ୍ୟ ଦେଖିଛି, ତାକୁ ଏତେ ଖାମଖିଆଲି ଭାବରେ ବା ଅବହେଳା କରିବା କଥା ନୁହଁ। ଏବଂ ଯେଉଁ ଅବହେଳା ପାଇଁ ଆଜି ହାଇଦରକୁ ଧରିଥିଲା ପୋଲିସ, ତା ସେହି ଅବହେଳା ପାଇଁ ଆଜି ପୋଲିସ ହାତରୁ ହାଇଦର ଖସିଯାଇଛି। ଏବେ ସମସ୍ତେ ସମାଲୋଚନା କରୁନାହାନ୍ତି, ହୁଏତ ଏଥିପାଇଁ କହୁଛନ୍ତି ଯେହେତୁ ସିଏ ହାର୍ଡକୋର କ୍ରିମିନାଲ, ଅନେକ ଜୀବନ ମଧ୍ୟ ଏବେ ଯେଉଁମାନେ ଭୟରେ ଥିଲେ ସେମାନଙ୍କ ପୁଣି ଭୟ ବଢ଼ିଥିବ। ଯେଉଁମାନେ ଆପଣ ରଶ୍ମି ମହାପାତ୍ରର ଯେଉଁ ଭାଇ ଯିଏ ପ୍ରତିକ୍ରିୟା ରଖୁଥିଲେ ଟିଭି ସାମ୍ନାରେ, ସେ ମଧ୍ୟ କହୁଥିଲେ ଯେହେତୁ ସେ ବାହାରେ ବୁଲୁଛି ଆମ ଜୀବନ ପ୍ରତି ବିପଦ ଅଛି, ଆମକୁ ସୁରକ୍ଷା ଯୋଗାଇ ଦିଆଯାଉ। ନିଶ୍ଚିତ ଭାବରେ ଦେଖନ୍ତୁ, ହାଇଦର ହେଉଛି ହାର୍ଡକୋର କ୍ରିମିନାଲ, ଗୋଟେ ଲୋକ ଯେତେବେଳେ ପାଣି ଭିତରେ ତିନି ଦିନ ଲୁଚିକି ରହୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସିଏ ଗୋଟେ ସେତିକି ବଡ଼ ଅପରାଧୀଟିଏ, ତାକୁ ସେଭଳି ଚରମ ଅବହେଳା କରିବା କଥା ନୁହଁ। ଏବଂ ଏସ୍ସି ମେଡିକାଲ କେବିନ୍ କଥା ଯାହା ପୂର୍ବତନ ଡିଜି କିଛି ସମୟ ପୂର୍ବରୁ ସମାଲୋଚନା କରୁଥିଲେ କି ସେ କହିବା କଥା, ଯେତେବେଳେ ସାଧାରଣ ଲୋକଟି ଯେତେବେଳେ କେବିନ୍ ଇସ୍ୟୁ କରୁଛି ତାକୁ ମିଳେ ନାହିଁ, ଦୀର୍ଘ ଦିନ ଅପେକ୍ଷା କରି ପଡ଼େ, ତାପରେ ମଧ୍ୟ ମିଳେ ନାହିଁ। କିନ୍ତୁ ହାଇଦର ଯେତେବେଳେ ରେଫର ହେଇକି ଆସୁଛି, ସେ ନେଇ ମଧ୍ୟ ସେ ପ୍ରଶ୍ନ କରୁଛି, ରେଫର କଲା କିଏ, ଏସ୍ସିବିକୁ କ'ଣ ପାଇଁ ରେଫର କରାଗଲା ଏବଂ ରେଫର କିଏ କରିଛି, ସେ ନେଇ କୌଣସି ସ୍ପଷ୍ଟ ମଧ୍ୟ ସୂଚନା ମିଳୁନାହିଁ, ଯାହାଫଳରେ ସେ ଗୃହ ବିଭାଗର ଯେ ମୁଖ୍ୟ ଅଛନ୍ତି ତାଙ୍କୁ ମଧ୍ୟ ସେ ପ୍ରଶ୍ନ କରିଛନ୍ତି ଏବଂ ସିଧାସଳଖ ଏବଂ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସେ ଜବାବ ରଖନ୍ତୁ ବୋଲି। ଆଉ ଗୋଟେ କଥା ଯଦି କହିବି, ଯେତେବେଳେ ସୁରକ୍ଷା କର୍ମୀ କଥା ଯଦି କୁହନ୍ତୁ, ସୁରକ୍ଷା କର୍ମୀମାନେ ଯେତେବେଳେ ହୋଟେଲ ଆସି ରହୁଥିଲେ, ତାଙ୍କୁ ଏ ଅନୁମତି କିଏ ଦେଇଥିଲା, ଜେଲ୍ କର୍ତ୍ତୃପକ୍ଷ ଦେଇଥିଲେ ନା ଆଉ କିଏ ଦେଇଥିଲା, ଏବଂ ତାଙ୍କୁ କିଏ ସହଯୋଗ କରୁଥିଲା ରହିବା ପାଇଁ, ହୋଟେଲ କିଏ ବୁଝିଥିଲା, ତା'ର ପଇସା କିଏ ଦେଉଥିଲେ, ଜେଲ୍ ସୁପରିଟେଣ୍ଡେଣ୍ଟ ଜାଣିଥିଲେ ତ ସେମାନେ ହୋଟେଲରେ ରହୁଛନ୍ତି, ଯେଉଁ ସୁରକ୍ଷା କର୍ମୀ ଆସୁଛନ୍ତି ସେମାନେ ହୋଟେଲରେ ରହୁଛନ୍ତି। ଏବଂ ଯାହା ସୂଚନା ମିଳୁଛି ଆଜି ସକାଳୁ ଯାହା ଅପଡ଼େଟ୍ ଆମ ପାଖରେ ପହଞ୍ଚିଛି କି ଯେଉଁ ହୋଟେଲରେ ସେ ରହୁଥିଲେ ସେ ଲେଅସ୍ କର୍ମଚାରୀ ଆମକୁ ଯାହା ପ୍ରତିକ୍ରିୟା ଦେଇଥିଲେ, ସେ କହିବା କଥା ପ୍ରତିଦିନର ଯେଉଁମାନେ ଆସୁଛନ୍ତି ଯେଉଁମାନେ ଯାଉଛନ୍ତି ସେସବୁକୁ ମଙ୍ଗଳବାର ଥାନାକୁ ଆମେ ଜଣାଉଛୁ, ନିକଟ ଥାନାକୁ ଜଣାଉଛୁ। ଯଦି ମଙ୍ଗଳବାର ଥାନାକୁ ଜଣାଇଥିଲେ ତାହେଲେ ମଙ୍ଗଳବାର ଥାନା ଅଜ୍ଞ ଥିଲା ବା ଜାଣିଥିଲା କି ସେଠାରେ ସୁରକ୍ଷା କର୍ମୀ ରହୁଛନ୍ତି, କିଭଳି ସେ ଜାଣିପାରିନଥିଲା, ଯେଉଁ ପଛରେ ପ୍ରତିକ୍ରିୟା ଆସୁଥିଲା କି କମିଶନ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲା, ଯଦି ସୁରକ୍ଷା କର୍ମୀ ସେମାନେ ରହୁଥିଲେ ହୋଟେଲରେ ତାହେଲେ କେଉଁଠି ନା କେଉଁଠି ମଙ୍ଗଳବାର ପୋଲିସ ଜାଣିଥିଲା, କାରଣ ଯାହା ପ୍ରତିକ୍ରିୟା ଆମେ ଦେଉଥିଲୁ ନେଉଥିଲୁ ହୋଟେଲ କର୍ମଚାରୀଙ୍କ, ସିଏ ମଧ୍ୟ ସ୍ପଷ୍ଟ କରିଛି ଆମେ ପ୍ରତିଦିନ ହୋଟେଲର ଯେ ଯେଉଁ ସୁରକ୍ଷା କର୍ମୀମାନେ ସେ ଲଜରେ ରହିଥିଲେ ସେମାନେ କେତେ ଘଣ୍ଟା ସେଠାରେ ରହୁଥିଲେ, କାରଣ ଯେଉଁଦିନ ହାଇଦର ଫେରାର ହେବାରେ ସକ୍ଷମ ହେଲା ସେଠାରେ ଗୋଟିଏ ସୁରକ୍ଷାକର୍ମୀ ରହିଥିଲେ, ଅପରପକ୍ଷରେ ଏମାନେ ଲଜରେ ରହିଥିଲେ ଏବଂ କେତେ ଡ୍ୟୁଟିରେ ଥାଇ ମଧ୍ୟ କେତେ ସମୟ ସେମାନେ ନିଜର ଦାୟିତ୍ୱ ତୁଲାଇଛନ୍ତି ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି ବିଶ୍ୱଜିତ?
निश्चित भाव देखते आम जहाँ होटेल कर्मचारी आलोचना करते शिखा कथा से आसती रुहती एटार बेले बेले तीन जन रुहत केत चारज रुहति निश्चित भाव में जो दिन हाइदर फेरला से ही दिन तीन जन कर्मचारी होटेल थे आउ जे कर्मचारी जे सी ड्यूटी थे जे मोहम्मद मोसीम सीए ही ड्यूटी केवल थे आउ समे होटेल थे जिते बड़े खबर पाइले हाइदर पलिए समस्ते दौड़ा दौड़ी मेडिकल जाते निश्चित भाव में कौटिना कौटि होटेल से रोते पाई करके जाते ड्यूटी करने कि जो दिन हाइदर खसला से दिन जड़े कर्मचारी एमने होटेल रही मौज मजिश करते शोले और जो दायित्व आपको दि जाइला रही जगेपी हाइदर को से दायित्व ये ठीक से निभाऊ नुले जहाँ त्रुटि सामनाक आसूसी आउ गोटे कथा कौन एसीबी कर्तृपक्ष त्रुटि सामनाक आसी कल जहाँ जरूरकालीन अधिकारी सूचना देखते कि जो दिन एसीबी हाइदर एडिशन होला से दिन पुलिस जणाय नथला एसीप कर्तृपक्ष मते जणाय नथले सत्तानीय पुलिस को जो दिन एस्केप हला बा दोष स्वीकार करूछंती पुलिस को जणाय बार थिला किंतु पुलिस रा डीजी एबे पर्यंत कोनसी प्रतिक्रिया रखु नांती कोठी दुर्बलता रहिला एवं कथारे कहार तालमेल रहुनी को कथा को लोक माने विश्वास को नेबे काहे कि आपन को विश्वास करबे लोक माने देखो देखते समस्ते निज निज दोष घोड़ापी पर दोष लदुंट देखु बुर्ला करतृपक्ष मेडिकाल दोष दूसरी मेडिकल करतृपक्ष निज दोष स्वीकार कर थाना को जनइनु एपटे कौटना कौटि गोटे छंदी हो जाए समस्ते विभाग जो मैंने सब अच्छा कौटना गोटे छंदी होती कई कह भूल स्वीकार करूना जहाँ सूचना रही कि मंगलाबाग पुलिस कथे जो कमिश्नर पुलिस पाखे सूचना नाला कि हाइदर एसीबी एडमिशन होती ए कथा डीसीपी आगर कही कौटना कौटि निज निजर दोष घोड़ापी एसब चक्रांत कर भितर देखु गृहराष्ट्रमंत्री हूँ पुलिस डीजी हूँ जेल डीआईजी हूँ जेल डीजी हूँ कौन सामना को आसिक गणमाध्यम सामने प्रतिक्रिया रखुना कारण कौटना कौटि निजर भूल से बाध्य बड़ बड़िया हाथ रही एवं सुपरिकल्पित षड्यंत्र जो थे हाइदर एथिपाई सफल होइछि ताकु पछपटु अनेक लोक साहाज्य करबा पई रहितले एवं विभाग मिलित भावरे समन्वय रक्षा करिकि हाइदर को साहाज्य करितला ये प्रकाश मिश्रंकर किछि समय पूर्वर प्रेस मीट थिला जहा पर हमें नजर पकेबा एवं पुनी थरे फेरि बे विश्वजीत ए बाइट पर आपन को पाकु दुर्दांत अपराधी प्रति एते संवेदनशील काहि होउथले लोक माने ता मु भाउछि अनेक प्रश्नवाच सृष्टि करिछि कटक बड़ डाक्तरखाना आपड़ जानती कैबिनटा पाइबा केते कष्ट किपर कैबिन मिलला आप जानते कैबिन पाइबा लगे हेले जो ट्रीटिंग फिजिशियन सी गोटे रेकमेंड करें कैबिन आवश्यकता अच्छी तेणुक किए रेकमेंड करता हटात केमी कैबिन मिलला से विषय में अनुधान कर आवश्यकता रही आप कौन गोटे हॉस्पिटल कर्तृपक्ष कहते जो दरखास्त कटक बड़ मेडिकल चिकित्सापी पठा जाता सी निजे दरखास्त दे मत पठा जाऊ मु आसली बोली कारण जहाँ खबरकगज पढ़ु से बाहर से जो बुर्ला मेडिकल कलेज कौन सी लोक रेफर कर नथिले से आपे आपे केमी आसे सी अनेक प्रश्न सृष्टि कर आम आप जानते जो बाहर जहाँ खबरकगज अणा जाता गोटे किडनी जनित कौन सी तर समस्या थिला से कटक अणा जाता आपण समस्ते जानते किडनी धर समस्या हुए ताले खाद्य पेय बहुत तर कटक लग जाए ये प्रोटीन खाइबनी लुण खाइबनी ये खाइबनी किंतु सी बिरयानी केमती खाऊ से रहीकि किए उपदेश देता से अनेक प्रश्न सृष्टि कर समस्ते जानते सी जीवार अनेक समय पर्यंत यह क्या जना जा ना एवं दुई तीन घंटा पर आप जानते कटक मेडिकल कॉलेज रो पुलिस हेडक्वार्टर हो डीसीपी ऑफिस हो बहुत पाक नजणकि छाड़ी देवा लगे जो उपक्रम करा जल्दी कमी से चेक गेट फेक गेट पार होपर जाए आम जनवा से स्पष्ट जनापड़ी फिर भी विश्वजीत विश्वजीत जो कथा प्रेस मीट रे कहा जाउची जे किडनी पेशेंट जी रही था खाइबा उपरे डेफिनेटली कटकणा थाए या खाइबेनी सिया खाइबेनी किंतु बिरयानी जहाँ को गोटे स्पाइसी फूड हिसाब रे ग्रहण करा जाए ताको किभली सबुदिन ग्रहण करूथिले द्वितीय कथा होउची तांको क्याबिन देला के जोठी साधारण लोकों पर क्याबिन मिलबा बहुत कष्ट चारि पांच दिन अपेक्षा करने को पड़ी आपणकर जदि किए चिन्ह रोचे हुए तो क्याबिनटा मिल जाइपे कहीं जई चर्चा करा घटना सामना को आसवा पर दुई घंटा पर छानभिन कहीं आरंभ है
निश्चित भाव से कल आम एक प्रश्न उठेलु कि जितेबाद साधारण लोकटी एससीबी में भर्ती हुए से तले चिकित्सा हुए केबिन मिलवा तो दूर कथा बेड टीए मिले ना और हाइदर जो दिन आडमिशन होती कैबिन मिल जाऊँगी निश्चित भाव में कौटना कौट बड़ लोक जनकर हाथ रही केबिन साबिन रहा जितेबाद हाइदर निजे लिखुच कि मत केबिन दरकार से दिखाई जाऊँच जहाँ रूल अच्छे आम कहते सूचना रही हाइदर लिखा कथा जदि केबिन दरकार से एससीबी सुपरिटेंडेंट लिखा कथा एससीबी सुपरिटेंडेंट जेल सुपरिटेंडेंट जनवा कथा कि केबिन आवश्यक पड़ी दबा कथा से सब प्रोसीजर फॉलो हो तो ये गोटे संजय सृष्टि करुच्ची गोटे कथा जो आस देखूँ जो बाहर खाद्य कथा कहते से अनेक केवल जे किडनी रोग नुह से हाइड्रोसीज अपरसमय आसते किडनी रोग पीड़ित थे डायबिटीज थी ब्लड प्रेसर थी अनेक रोग से आक्रांत थे किभली बिरीयी खाते जदि एत आक्रांत थे जिते एत रोग थी से बिरीयी किभली खाऊ से गोटे प्रश्न उठे सब विभाग किसी विभाग समन्वय रही हाइदर को साज्य फेरार हाँपी समालोचना तो एथिपाई बंद होना ही कारण वर्तमान सुधा पुलिस डीजी कि गृह विभाग तरफ कौन सी प्रतिक्रिया सामना को आसीना एत बड़ एक घटना घटा पर समस्ते नीरव रही समस्ते चुप रही हाइदर को खोजा अभियान आरंभ हो अभियान केवे सफल हेबो दंभक्ति तो से दिन देखते कटक तरफ कहतु बा भुवनेश्वर तरफ कहतु पुलिस विभाग में स्पष्ट कर खूब शीघ्र हाइदर को धरा जा वर्तमान सुधा हाइदर धरा पड़े ना यहाँ नहीं प्रश्नवाची सृष्टि बांग्लादेश पलाई जा हाइदर ये आउ एक घटना बहुत बहुत धन्यवाद सविशेष सूचना विश्वजीत आम रिपोर्टर रही है लगातार भाव में आलोचना करूँ हाइदर को लेकिन जे बिरीयी दे बांग्लादेश जबारे हाइदर सक्षम हो सफल हो पचर षड्यंत्र रही षड्यंत्र पचर बड़ बड़ चेहरा रही जहाँ को घोड़ाइबा लुचाइबा चेष्टा समय मत को ये रखा मत विदाय दिंतु नमस्कार।